ଜାମୁପୁର ଜଙ୍ଗଲକୁ ଲାଗି ଗୋଟିଏ ନଈ ଥିଲା। ସେ ନଈ ପାଖକୁ ରାତିରେ ଯୋଉ ଜନ୍ତୁ ଯାଉଥିଲେ ସେମାନେ ଆଉ ଜୀବନ୍ତ ଫେରୁନଥିଲେ। ଜଙ୍ଗଲର ସବୁ ପଶୁପକ୍ଷୀ ମାନଙ୍କ ଭିତରେ ସେଇ ନଈକୁ ନେଇ ଗୋଟିଏ ଆତଙ୍କ ଖେଳି ଯାଇଥିଲା। ଏମିତିକି ଜଙ୍ଗଲର ରାଜା ସିଂହ ମଧ୍ୟ ରାତିରେ ସେଇ ନଈ ପାଖକୁ ଯିବାକୁ ଭୟ କରୁଥିଲେ। ଦିନେ ଗୋଟିଏ ମାଙ୍କଡ଼ ଆସି ଜାମୁପୁର ଜଙ୍ଗଲରେ ପହଞ୍ଚିଲା। ସେଠି ତାର ଗୋଟିଏ ଠେକୁଆ ସହ ଦେଖା ହେଲା। କିଏ ତମେ? ତମକୁ ତ ଆଗରୁ ମୁଁ ଏଇ ଜଙ୍ଗଲରେ ଦେଖିନି। ମୁଁ ଆଗରୁ ସହରରେ ରହୁଥିଲି। ସେଠି ଲୋକମାନେ ମତେ ହଇରାଣ କରିବାରୁ ମୁଁ ସହର ଛାଡି ଏଇ ଜଙ୍ଗଲକୁ ପଳେଇ ଆସିଛି। ଏଇ ଜଙ୍ଗଲରେ ମୁଁ ନୂଆ, ମୋର କେହି ବି ସାଙ୍ଗ ନାହାନ୍ତି। ତମେ ମୋର ସାଙ୍ଗ ହବ? ନିଶ୍ଚିତ। ଠେକୁଆ ଆଉ ମାଙ୍କଡ଼ ବହୁତ ଭଲ ସାଙ୍ଗ ହେଇଗଲେ। ଠେକୁଆ ମାଙ୍କଡ଼କୁ ଜଙ୍ଗଲର କିଛି ଫଳ ଖୁଆଇଲା। ଆଉ ତାପରେ ସେ ତା ଘରକୁ ଚାଲିଗଲା। ହେଲେ ସେ ମାଙ୍କଡ଼କୁ ସେ ନଈ ବିଷୟରେ କହିବାକୁ ଭୁଲିଗଲା। ଠେକୁଆ ଯିବା ପରେ ମାଙ୍କଡ଼ ରହିବାକୁ ଜାଗା ଖୋଜିଲା। ବହୁ ସମୟ ଖୋଜାଖୋଜି କରିବା ପରେ ଶେଷରେ ସେ ଯାଇ ସେଇ ନଈ ପାଖରେ ଥିବା ଗୋଟିଏ ଆମ୍ବ ଗଛ ପାଖରେ ପହଞ୍ଚିଲା। ମାଙ୍କଡ଼କୁ ସେ ଆମ୍ବ ଗଛ ବହୁତ ଭଲ ଲାଗିଲା। ସେ ସେଇ ଗଛରେ ଯାଇ ରହିଲା। ମାଙ୍କଡ଼ ସେଇ ଗଛରୁ କିଛି ଆମ୍ବ ତୋଳି ଖାଇଲା ଆଉ ସେଇ ଗଛର ଡାଳରେ ଶୋଇପଡ଼ିଲା। ରାତିରେ ମାଙ୍କଡ଼କୁ ବହୁତ ଜୋରେ ଶୋଷ ହେଲା। ସେ ଗଛରୁ ଓହ୍ଲେଇ ପଡ଼ି ସେଇ ନଈ ପାଖରେ ପାଣି ପିଇବାକୁ ଯାଇ ପହଞ୍ଚିଲା। ସେ ପ୍ରଥମେ ପାଣିରେ ହାତ ମାରି ଦେଖିଲା। ଆରେ ବାଃ, ଏଇ ପାଣି କେତେ ଥଣ୍ଡା। ମୋର ତ ଗାଧେଇ ପଡିବାକୁ ଇଚ୍ଛା ହଉଛି। ହେଲେ ଏତେ ରାତିରେ ଯଦି ଗାଧେଇବି ତାହେଲେ ମତେ ଥଣ୍ଡା ହେଇଯିବ। ନାଇଁ, ମୁଁ ଏବେ ପାଣି ପିଇ ଦଉଛି। କାଲି ସକାଳେ ଆସି ଏଠି ଗାଧେଇବି। ମାଙ୍କଡ଼ ଏତିକି ଚିନ୍ତା କରି ଯେତେବେଳେ ପାଣି ପିଇବାକୁ ନଈରେ ମୁହଁ ବୁଡେଇଲା, ସେଇ ପାଣିରୁ ଗୋଟିଏ କୁମ୍ଭୀର ବାହାରି ଆସି ତାକୁ ଖାଇବାକୁ କୋଡ଼ିଲା। ମାଙ୍କଡ଼ ଯେହେତୁ ନଈ କୂଳରେ ଥିଲା, ସେ କୁମ୍ଭୀରକୁ ଦେଖି ସେଠୁ ଦୌଡ଼ି ଯାଇ ଆମ୍ବ ଗଛରେ ଚଢ଼ିଗଲା। ପରଦିନ ସକାଳୁ ଉଠି ମାଙ୍କଡ଼ ପ୍ରଥମେ ଯାଇ ଠେକୁଆ ପାଖରେ ପହଞ୍ଚିଲା ଆଉ ତାକୁ ସେ ସବୁ କଥା କହିଲା। ମାଙ୍କଡ଼ର କଥା ଶୁଣି ଠେକୁଆ ତାକୁ କହିଲା, ଶୁଣ ଭାଇ, ତମେ ମୋ ସହ ସିଂହରାଜାଙ୍କ ସଭାକୁ ଚାଲ। ସେଠି ତମେ ସବୁ କଥା କହିବ। ସେ ନିଶ୍ଚୟ କିଛି ବାଟ ବାହାର କରିବେ। ଠେକୁଆ କଥାରେ ରାଜି ହେଇ ମାଙ୍କଡ଼ ତା ସହ ରାଜସଭାକୁ ଗଲା। ଆଉ ସେଠି ପଶୁମାନଙ୍କ ଆଗରେ ସେ ସବୁ କଥା କହିଲା। ହେଲେ ମାଙ୍କଡ଼ କଥାକୁ ସେଠି କେହି ବି ବିଶ୍ୱାସ କଲେ ନାହିଁ। ଦେଖନ୍ତୁ, ଆପଣଙ୍କର ଯଦି ମୋ କଥାରେ ବିଶ୍ୱାସ ହଉନି ତାହେଲେ ଆପଣ ମାନେ ମୋ ସହ ସେଇ ନଈ କୂଳ ଯାଇ ଚାଲନ୍ତୁ। ପଶୁମାନେ ମାଙ୍କଡ଼ ସହ ଯାଇ ସେ ନଈ ପାଖରେ ପହଞ୍ଚିଲେ। ଯେହେତୁ ସମସ୍ତଙ୍କ ମନରେ ସେ ନଈକୁ ନେଇ ବହୁତ ଭୟ ଥିଲା, ସେମାନେ ଦୂରରେ ରହି ଦେଖିଲେ।
ତାପରେ ମାଙ୍କଡ ନଈ ପାଖକୁ ଗଲା। ସେଠି ସେ ବହୁତ ସମୟ ଅପେକ୍ଷା କଲା, ହେଲେ ସେଠିକି କେହି ବି ଆସିଲେ ନାହିଁ। ସବୁ ପଶୁମାନେ ମାଙ୍କଡକୁ ଦେଖି ହସିବାକୁ ଲାଗିଲେ। ସେତିକି ବେଳେ ମାଙ୍କଡର ନଜର ସେଇ ନଈରେ ଥିବା ଗୋଟାଏ ପଥର ଉପରେ ପଡ଼ିଲା। ସେ ସେଠି ବସି ରହି ପୂର୍ବ ଦିନର ରାତି କଥା ମନେ ପକେଇଲା। ରାତିରେ ସେ ନଈରେ କୌଣସି ପଥର ପଡ଼ିନଥିଲା ବୋଲି ତାର ମନେ ପଡ଼ିଗଲା। ଆଚ୍ଛା, ତାହେଲେ ଏଇ କୁମ୍ଭୀର ସମସ୍ତଙ୍କୁ ବୋକା ବନେଇବାକୁ ପଥର ଭଳିଆ ପଡି ରହିଛି। ମାଙ୍କଡ ଗୋଟାଏ ଉପାୟ ପାଞ୍ଚିଲା ଆଉ ଚିଲେଇକି କହିଲା, ଏଇ ପାଣିରେ ପଡିଥିବା ପଥର ମତେ କାହିଁ ନକଲି ପଥର ଭଳିଆ ଲାଗୁଛି। ଅସଲି ପଥର ତ ଚିଲେଇ ଚିଲେଇ କଥା କହିବା କଥା ଯେ ସେ ଗୋଟାଏ ପଥର ବୋଲି। ବୋକା କୁମ୍ଭୀର ମାଙ୍କଡର କଥା ଶୁଣି ବଡ ପାଟିରେ ଚିଲେଇକି କହିଲା, ମୁଁ ଗୋଟାଏ ପଥର। ସେତିକି ବେଳେ ମାଙ୍କଡ ସବୁ ପଶୁମାନଙ୍କୁ ଯାଇ କହିଲା, ଦେଖିଲ ତ ଭାଇମାନେ, ପଥର ତ ନିର୍ଜୀବ, ସେ କଥା କେମିତି କହିବ? ସେ କୁମ୍ଭୀର ତମ ସମସ୍ତଙ୍କୁ ବୋକା ବନଉଛି, ଆଉ ତମେ ମାନେ ବି ତା କଥାରେ ବୋକା ହବାରେ ଲାଗିଛ। ମାଙ୍କଡ କଥା ଶୁଣି ସବୁ ପଶୁମାନେ କୁମ୍ଭୀର ଉପରେ ବହୁତ ରାଗିଗଲେ ଆଉ ସେମାନେ ପାଣି ଭିତରେ ପଶି କୁମ୍ଭୀରକୁ ମାରିଦେଲେ। ଜାମୁପୁର ଜଙ୍ଗଲକୁ ଲାଗି ଗୋଟିଏ ନଈ ଥିଲା। ସେ ନଈ ପାଖକୁ ରାତିରେ ଯୋଉ ଜନ୍ତୁ ଯାଉଥିଲେ ସେମାନେ ଆଉ ଜୀବନ୍ତ ଫେରୁନଥିଲେ। ଜଙ୍ଗଲର ସବୁ ପଶୁପକ୍ଷୀ ମାନଙ୍କ ଭିତରେ ସେଇ ନଈକୁ ନେଇ ଗୋଟିଏ ଆତଙ୍କ ଖେଳି ଯାଇଥିଲା। ଏମିତିକି ଜଙ୍ଗଲର ରାଜା ସିଂହ ମଧ୍ୟ ରାତିରେ ସେଇ ନଈ ପାଖକୁ ଯିବାକୁ ଭୟ କରୁଥିଲେ। ଦିନେ ଗୋଟିଏ ମାଙ୍କଡ ଆସି ଜାମପୁର ଜଙ୍ଗଲରେ ପହଞ୍ଚିଲା। ସେଠି ତାର ଗୋଟିଏ ଠେକୁଆ ସହ ଦେଖା ହେଲା। କିଏ ତମେ? ତମକୁ ତ ଆଗରୁ ମୁଁ ଏଇ ଜଙ୍ଗଲରେ ଦେଖିନି। ମୁଁ ଆଗରୁ ସହରରେ ରହୁଥିଲି, ସେଠି ଲୋକମାନେ ମତେ ହଇରାଣ କରିବାରୁ ମୁଁ ସହର ଛାଡି ଏଇ ଜଙ୍ଗଲକୁ ପଳେଇ ଆସିଛି। ଏଇ ଜଙ୍ଗଲରେ ମୁଁ ନୂଆ, ମୋର କେହି ବି ସାଙ୍ଗ ନାହାନ୍ତି। ତମେ ମୋର ସାଙ୍ଗ ହବ? ନିଶ୍ଚିତ। ଠେକୁଆ ଆଉ ମାଙ୍କଡ ବହୁତ ଭଲ ସାଙ୍ଗ ହେଇଗଲେ। ଠେକୁଆ ମାଙ୍କଡକୁ ଜଙ୍ଗଲର କିଛି ଫଳ ଖୁଆଇଲା। ଆଉ ତାପରେ ସେ ତା ଘରକୁ ଚାଲିଗଲା। ହେଲେ ସେ ମାଙ୍କଡକୁ ସେ ନଈ ବିଷୟରେ କହିବାକୁ ଭୁଲିଗଲା। ଠେକୁଆ ଯିବା ପରେ ମାଙ୍କଡ ରହିବାକୁ ଜାଗା ଖୋଜିଲା। ବହୁତ ସମୟ ଖୋଜାଖୋଜି କରିବା ପରେ ଶେଷରେ ସେ ଯାଇ ସେଇ ନଈ ପାଖରେ ଥିବା ଗୋଟିଏ ଆମ୍ବ ଗଛ ପାଖରେ ପହଞ୍ଚିଲା। ମାଙ୍କଡକୁ ସେ ଆମ୍ବ ଗଛ ବହୁତ ଭଲ ଲାଗିଲା। ସେ ସେଇ ଗଛରେ ଯାଇ ରହିଲା। ମାଙ୍କଡ ସେଇ ଗଛରୁ କିଛି ଆମ୍ବ ତୋଳି ଖାଇଲା ଆଉ ସେଇ ଗଛର ଡାଳରେ ଶୋଇପଡ଼ିଲା। ରାତିରେ ମାଙ୍କଡକୁ ବହୁତ ଜୋରେ ଶୋଷ ହେଲା। ସେ ଗଛରୁ ଓହ୍ଲେଇ ପଡ଼ି ସେଇ ନଈ ପାଖରେ ପାଣି ପିଇବାକୁ ଯାଇ ପହଞ୍ଚିଲା। ସେ ପ୍ରଥମେ ପାଣିରେ ହାତ ମାରି ଦେଖିଲା।
ଆରେ ବା ଏଇ ପାଣି କେତେ ଥଣ୍ଡା ମୋର ତ ଗାଧେଇ ପଡିବାକୁ ଇଚ୍ଛା ହଉଛି ହେଲେ ଏତେ ରାତିରେ ଯଦି ଗାଧେଇବି ତାହେଲେ ମତେ ଥଣ୍ଡା ହେଇଯିବ ନାଇଁ ମୁଁ ଏବେ ପାଣି ପିଇ ଦଉଛି କାଲି ସକାଳେ ଆସି ଏଠି ଗାଧେଇବି ମାଙ୍କଡ ଏତିକି ଚିନ୍ତା କରି ଯେତେବେଳେ ପାଣି ପିଇବାକୁ ନଈରେ ମୁହଁ ବୁଡେଇଲା ସେଇ ପାଣିରୁ ଗୋଟିଏ କୁମ୍ଭୀର ବାହାରି ଆସି ତାକୁ ଖାଇବାକୁ କୋଡିଲା। ମାଙ୍କଡ ଯେହେତୁ ନଈ କୂଳରେ ଥିଲା ସେ କୁମ୍ଭୀରକୁ ଦେଖି ସେଠୁ ଦୌଡ଼ି ଯାଇ ଆମ୍ବ ଗଛରେ ଚଢିଗଲା। ପରଦିନ ସକାଳୁ ଉଠି ମାଙ୍କଡ ପ୍ରଥମେ ଯାଇ ଠେକୁଆ ପାଖରେ ପହଞ୍ଚିଲା ଆଉ ତାକୁ ସେ ସବୁ କଥା କହିଲା।